ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକତା ଦିବସ ଅବସରରେ ମୋଦିଙ୍କ ସମ୍ବୋଧନ, କହିଲେ କରୋନା ମୁକାବିଲାରେ ଦେଶବାସୀଙ୍କ ଉଦ୍ୟମ ପ୍ରଶଂସନୀୟ। ସ୍କୁଲ ବନ୍ଦ ନେଇ ତାତିଲେ ଗ୍ରାମବାସୀ। ଗଞ୍ଜାମ ଚିକିଟି ବୀର ମେଘପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଶ୍ରଣକୁ ଗ୍ରାମବାସୀଙ୍କ ବିରୋଧ। ଦୁଇ ଶିକ୍ଷକଙ୍କ ସହ ସିଆର୍ସିସି ଓ ଏବିଓଙ୍କ ଅଟକ ରଖିଲେ ଗ୍ରାମବାସୀ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। ସକାଳୁ ସକାଳୁ ସ୍ନାନ ପରେ ଚଉରାମୂଳେ କୁମାରୀଙ୍କ ପୂଜାର୍ଚ୍ଚନା, ସେପଟେ ବିଭିନ୍ନ ମଣ୍ଡପରେ ଚାଲିଛି ଧନଦାତ୍ରୀଙ୍କ ପୂଜାର୍ଚ୍ଚନା। ସୁନ୍ଦରଗଡ଼ ବାମଣ୍ଡିଆ ଗାଁରେ ହାତୀ ଉପଦ୍ରବ। ତିନି ମାସ ହେଲା ଗାଁରେ ଡେରା ପକାଇଛନ୍ତି ହାତୀପଲ। ସେପଟେ ନୀଳଗିରିରେ ଝାଡ଼ଖଣ୍ଡୀ ଦନ୍ତା ଆତଙ୍କ, ଘୋଡ଼ାଇବାରେ ବନ ବିଭାଗ ବିଫଳ। ପାଲହଡ଼ାରେ ଚାଷୀଙ୍କୁ ଦଳିଦେଲା ଦନ୍ତା। ପୁଣି ଟଙ୍କା ପାଇଁ ବନ୍ଧା ପଡ଼ିଲା ଶବ। ହସ୍ପିଟାଲ ଚାର୍ଜ ଦେଇ ନପାରିବାରୁ କିଙ୍ଗ ଜର୍ଜ ହସ୍ପିଟାଲରେ ତିନି ଦିନ ଅଟକ ରହିଛି ବଣ୍ଡା ଯୁବକଙ୍କ ମୃତଦେହ। ଓଡ଼ିଶା ପୋଲିସର ହସ୍ତକ୍ଷେପ ପରେ ହେଲା ପୋଷ୍ଟମର୍ଟମ। ତୁର୍କୀ ଗ୍ରୀସରେ ପ୍ରକୃତିର ତାଣ୍ଡବ। ଭୂକମ୍ପର ଜୋରଦାର ଝଟକାରେ ଗଳିପଡ଼ିଲା ଉଚ୍ଚ ଅଟ୍ଟାଳିକା, ମାଡ଼ି ଆସିଲା ସୁନାମି। ଭୂକମ୍ପରେ 22 ମୃତ, ଶତାଧିକ ଆହତ। We'll be right back।